ସାମ୍ନାକୁ ଆସିଲା ମୃତ ଇଞ୍ଜିନିୟର ଶ୍ୱେତାଙ୍କ ଡାଇରୀର କିଛି ଅଂଶ ମୃତ୍ୟୁର ବହୁ ପୂର୍ବରୁ ସମୀରଚିନ୍ତଙ୍କ ସହ ସମ୍ପର୍କକୁ ନେଇ ଲେଖିଥିବା ସୂଚନା ଦିନକୁ ଦିନ ସମ୍ପର୍କ ମଜବୁତ ହେଉଥିବା ଡାଇରୀରେ ଉଲ୍ଲେଖ ରହିଛି ଗୋଟିଏ ପୃଷ୍ଠାରେ ସେ ମୋତେ ସ୍ତ୍ରୀ ଭାବେ ଗ୍ରହଣ କରିଥିବା ଲେଖାଯାଇଛି ଭଗବାନ ଆମର ସବୁ ସମସ୍ୟା ଦୂର କରନ୍ତୁ ମଧ୍ୟ ଲେଖାଯାଇଛି ଶେଷରେ ସମୀରଜିତ ଲଭ ଶ୍ୱେତା ଲେଖା ରହିଛି ଅନ୍ୟପଟେ ଆଜି ଜିସିବିଙ୍କୁ ଭେଟିଛନ୍ତି ଶ୍ୱେତାଙ୍କ ପରିବାର ଶ୍ୱେତାଙ୍କ ବାପା ମା ଓ ଭାଇ ଭେଟି ଫେରାଥିଲେ ଶ୍ୱେତାଙ୍କର ସମୀରଜିତଙ୍କ ସହ ସମ୍ପର୍କ ନେଇ ଅବଗତ କରାଇଲେ ଏନେଇ ଶ୍ୱେତାଙ୍କର ଚାରିଜଣ ସାଙ୍ଗ ସବୁ ଜାଣିଥିବା ଡିସିପିଙ୍କୁ ଜଣାଇଛନ୍ତି ଶ୍ୱେତାଙ୍କ ଚାରିଜଣ ସାଙ୍ଗଙ୍କୁ ପଚରାଉଚରା କଲେ ସତ୍ୟ ପଦାକୁ ଆସିବ ବୋଲି କହିଲେ ଶ୍ୱେତାଙ୍କର କିଛି ମେସେଜ ମଧ୍ୟ ଡିସିପିଙ୍କୁ ଦେଇଥିବା କହିଲେ ପରିବାର ଲୋକେ ପୋଲିସ ଉପରେ ଆମର ଭରସା ଅଛି ଅନୁସନ୍ଧାନ ହେଲେ ସତ୍ୟ ବାହାରିବ ବୋଲି କହିଛନ୍ତି ଶ୍ୱେତାଙ୍କ ପରିବାର ଲୋକେ ବ୍ୟୁରୋ ରିପୋର୍ଟ ଓଏନ୍ଏ ଖବର